ଏ ଗାଁରେ ପିମ୍ପୁଡ଼ି ଏ ସମସ୍ତଙ୍କ ଗୋଡ଼ କାମୁଡ଼ି ଆମ ଗୋଡ଼ କାମୁଡ଼ି ପୁରା ଘା କରିଦେଇଛି। କେଉଁଠୁ ଆସିଲେ ପିମ୍ପୁଡ଼ି? କେଉଁଠୁ ଆସିଲେ କେମିତି ଆସିଲେ କେଜାଣି ମୁଁ କହିପାରୁନି। ଏ ଜଣେ ଗଛ କାଟୁଥିଲେ କାଠ ପଟା ନେବା ପାଇଁ, ସେଇଠୁ ପ୍ରଥମରୁ ବାହାରିଲେ, ବାହାରିଲାଠୁ ଏ ଗାଁ ଗାଁ ସବୁଆଡ଼େ ବ୍ୟାପିଗଲା, ବ୍ୟାପିଗଲା ଘା ହେଇଯାଉଛି ସମସ୍ତଙ୍କ ଗୋଡ଼, ମୁଁ ଆମ ପରିବାର ବି ସମସ୍ତଙ୍କର। ପିମ୍ପୁଡ଼ି ଦେଖିବ କେମିତି ଦେଖିବା ଲାଲ ଟିକେ, କଳା ଅଂଶ ଟିକେ, ବିଷାକ୍ତ ପିମ୍ପୁଡ଼ି, ଭାରି ବିଷାକ୍ତ। କ'ଣ ସବୁ ଆପଣ ଗୋଡ଼ ହାତ ସବୁ ହେଇଛି? ଗୋଡ଼ ହାତ ଖଣ୍ଡିଆ ପାଇକି କୁଣ୍ଡେଇ ହେଇକି ସୁଳେଇକି କୁଣ୍ଡେଇ ହେଉଛି, ମେଡ଼ିସିନ୍ ଲଗାଉଛି, ଆଉ ବିରାଡ଼ି ବି ଖଣ୍ଡିଆ, ଆମ ବିରାଡ଼ିକି ଖଣ୍ଡିଆ କରି ତାକୁ ରକ୍ତ ପୁରା ଛିଲା ରକ୍ତ, ଖାଲି ପାଦ ଯାକ ବୋଇଲା ପିଣ୍ଡା ଧୋଇଲି, ଏମିତି ସବୁ କାମୁଡ଼ିକି କରିଦେଇଛନ୍ତି ଆଉ। ପିମ୍ପୁଡ଼ି ସଂଖ୍ୟା ଟିକେ ବଢ଼ିଯାଇଛି, ଆଉ ତାପରେ ଆମର ଆଗରୁ ବି ପୂର୍ବବର୍ଷ ପିମ୍ପୁଡ଼ି ଆମେ ଦେଖିନୁ, ଛୋଟବେଳେ ଦେଖିନୁ, ବର୍ତ୍ତମାନ ପିମ୍ପୁଡ଼ି ଯେଉଁ ବ୍ୟବସ୍ଥାରେ କେନାଲ ବନ୍ଧ ଠାରୁ ଗାଁ ଲାଷ୍ଟ ବନ୍ଧ, ପ୍ରବଳ ପିମ୍ପୁଡ଼ି ହେବାରୁ ଯାଇ ଆସି ହେଉନି, ଆଉ ଗୋଡ଼କୁ ବି ସେ ମାଡ଼ି ଯାଉଛନ୍ତି, ଘା କରିଦେଉଛନ୍ତି, କୁଣ୍ଡେଇ ହେଉଛି। ତା ସହିତ ଜୀବଜନ୍ତୁ ଯେଉଁ ଗୁଡ଼ା ବିରାଡ଼ି କୁକୁର କି ମୂଷା ଫୁସା ଏଣ୍ଡେନ୍ ଯାହା ଜୀବଜନ୍ତୁ ଅଛି କି ସାପ, ତାକୁ ଆଖି କଣା କରିଦେଉଛନ୍ତି। ଗୋଡ଼ରେ ବିରାଡ଼ି ଅଛି, ବିରାଡ଼ିର ଗୋଡ଼ ଆଡ଼ର ରକ୍ତ ବୋହୁଛି, ମଣିଷଙ୍କ ଗୋଡ଼ ଆଡ଼ର ରକ୍ତ ବୋହୁଛି, ଆଉ ଯଦି କୌଣସି ଜିଟିବିଟି କୌଣସି ଜିନିଷର କାନ୍ଥରେ ଚଢ଼ୁଛନ୍ତି ତାଙ୍କୁ ବି ଆଟାକ୍ କରିକି ସେ ମାରିଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ତାପରେ ଆମେ ଯେତେ ଚେଷ୍ଟା କରୁଛୁ ଔଷଧପତ୍ର ଆଣିକି ପକାଉଛୁ, ସେ ବି ମରୁନାହାନ୍ତି ବିଶେଷ, ସେ ଖରାରେ ଟିକିଏ କମିଯାଉଛନ୍ତି, ପୁଣି ଉପରଳି ସନ୍ଧ୍ୟା ସକାଳେ ପୁରା ମାଡ଼ିଯାଉଛନ୍ତି, ଘର ଦ୍ୱାର ସବୁଆଡ଼େ ମାଡ଼ିଗଲାଣି, ଗାଁ ମୁଣ୍ଡ ଠାରୁ କେନାଲ ବନ୍ଧ ଠାରୁ ପୁରା ମାରଣା ସେ ପର୍ଯ୍ୟନ୍ତ ପୁରା ଅଧିକ ମାଡ଼ି ଚାଲିଛନ୍ତି। ସ୍ୱଚ୍ଛ ଭାରତ ମିଶନରେ କାହିଁ କେହି ଆସୁନାହାନ୍ତି, କିଛି ଦେଖୁନାହାନ୍ତି, କାମ ବି କିଛି ହେଉନାହିଁ, ସଫାସୁତର କିଛି ନାହିଁ, ଆଉ ସେମାନେ ଆମେ ନିବେଦନ କରୁଛୁ ସ୍ୱଚ୍ଛ ଭାରତ ମିଶନରେ କେମିତି ଏ ଗାଁଟା ଯାଇ ଇଏ ସଂଯୋଗ କରାଗଲେ କେମିତି ସଫାସୁତର ହେବା ଦରକାର ବୋଲି ଆମେ ଚାହୁଁଛୁ। ପିମ୍ପୁଡ଼ି କାମୁଡ଼ିକି ତ କାହିଁ ଘର ଇଏ ଦେହ ମୁଣ୍ଡ କୁଣ୍ଡେଇକିରି ପୁରା ଏକଦମ ନଷ୍ଟ କରିଦେଉଛନ୍ତି, ଆଉ ଯିବା ଆସିବା କରିପାରୁନୁ, ବାହାରକୁ ବାହାରି ପାରୁନୁ, କିଛି କରିପାରୁନୁ। ଆଉ ଆଜି କେତେ ଦିନ ହେଲାଣି ପିମ୍ପୁଡ଼ି? ଆଜିକି 2 ମାସ ଖଣ୍ଡେ ହେବ, 2-3 ମାସ ହେବ। କେଉଁଠୁ ଆସିଲେ? କେଉଁଠୁ ଆସିଲେ ଆଜ୍ଞା ଆମେ କହିପାରିବୁନି ସେ କଥା। ଏ ଗାଁରେ ଆଗରୁ ପିମ୍ପୁଡ଼ି ଆସିଲେ ନା? ନା ନା ନା, ମୋଟେ ନୁହେଁ, ଏବେ ଆସିଲେ, ଆଗରୁ ହେଇନଥିଲେ। ଅସହ୍ୟ କରିସାରଣି ଆଉ ପିମ୍ପୁଡ଼ି ତ ଆମକୁ ଖାଇକିରି ଖାଲି ଉପରେ ଚଢି ଯାଉଛନ୍ତି, ଯେ ଗୋଡ ଠୁ ମୁଣ୍ଡ ଯାଏ ଗୋଡା କଣ କରୁଛନ୍ତି ଦେଖୁନ, ଖଣ୍ଡିଆ କରିକିରି କେମିତି କ'ଣ ଆଜ୍ଞା? ଏଇ କେଉଁ ଦିନ ଆସିଲେ କେମିତି କ'ଣ? ଅଇଲେଣି 3-4 ମାସ ହେଲେଣି, 3-4 ମାସ ଏତେ ନଈ ପାଣି ଏତେ ଭାସିଲା, କେଉଁଥିରେ ସେ ଯାଉନାହାନ୍ତି, ଆଉ କେଉଁଥିରେ ଯାଉଛନ୍ତି ବୁଆ? ପିମ୍ପୁଡ଼ି ଏଇ ବନ୍ୟା ପରେ କେମିତି ବର୍ତ୍ତମାନ ସେମାନେ ଆସିକିରି ବାହାରିଛନ୍ତି ସେମିତି କିଛି ଆମେ ଜାଣିପାରୁନୁ, ତଥାପି ତ ଦେଖିବାକୁ ପାଉଛୁ ଯେ ସେ ପିମ୍ପୁଡ଼ି ଗୁଡ଼ାକ ମାନେ ବାହାରିଛନ୍ତି, ଆତଙ୍କ ଇଏ ଭଳିଆ ବାହାରିକି ବୁଲୁଛନ୍ତି, ସେମାନେ ସବୁ ଲୋକମାନଙ୍କର କିଛି କ୍ଷୟକ୍ଷତି କରୁଛନ୍ତି ସେ ପିମ୍ପୁଡ଼ି ଗୁଡ଼ାକ। ତଥାପି ଆମେ ଦେଖିବୁ କିଛି ମେଡ଼ିସିନ୍ ପତ୍ର ପକାଇବା ପାଇଁ ଆମେ ଉପର ଅଫିସରଙ୍କ ସାଥିରେ କିଛି ଯୋଗାଯୋଗ କରିବୁ।